ଚାଷୀଙ୍କ ପିଛା ଛାଡ଼ୁନି ଦୁଃଖ। ପ୍ରକୃତି ବର୍ଷାଠୁ ଆରମ୍ଭ କରି ପେକ୍ସ ଆଉ ମିଲର ଯାଏଁ ସାଜିଛନ୍ତି ଚାଷୀଙ୍କ ଶତ୍ରୁ। ଅଧା ଅଧା କ୍ଷେତ, ମଣ୍ଡି ଆଉ ଖଳା ଖଳାରେ ପଡ଼ି ରହିଛି ଧାନ। କାହାକୁ ଟୋକନ ଲ୍ୟାବ୍ସ ଚିନ୍ତା ତ କାହାର ଧାନ ଖରାପ ହେବା ଚିନ୍ତା। ଜୟପାଟନା ବ୍ଲକ ଷୋଳ ମଣ୍ଡିରୁ ବାରଟି ଖୋଲା ଆକାଶ ତଳେ ଥିବା ମଣ୍ଡିରେ ଭିଜୁଛି ଧାନ। ନିଦା ବିଷ୍ଣୁ ପାଲଟିଛି ଆର୍ଏମ୍ସି। ଚାଷୀ ବର୍ଷାରେ ଭିଜି ଭିଜି ଧାନ ଜଗିଛି। ଧାନ ବସ୍ତା ତଳକୁ ଚେର ଲମ୍ବିଲାଣି। ଚାଷୀ ମୂଲ ଭାଉରେ ବିକ୍ରି ହେବ କି ନାହିଁ ଚିନ୍ତା ଘାରିଛି। ମନ୍ଥର ଗତିରେ ଧାନ ଉଠାଣ, ମିଲରଙ୍କ କଟନି ଛଟନି, ମନମାନି, ରାଜନୀତି ପାଇଁ ଚାଷୀ ହଇରାଣ ହେଉଛି। କିଛି ଚାଷୀଙ୍କ ଟୋକନ ଲ୍ୟାବ୍ସ ହୋଇଥିବା ବେଳେ ଚାଷୀଙ୍କ ଗଜା ଧାନ ଖଳାରେ ପଡ଼ି ରହିଛି। ବାର ଦିନ ହେଇଗଲା ଧାନ ନେଇ ଯିବାର, ଖାଲି ବସ୍ତା ଧାନ ଯାଉଛେ, ଗୁଣ ଧାନ ମନକେ ନେଇ ନେବାର। ତ ଆଜି ଆପଣଙ୍କ ଧାନ ଭିଜିଛେ, ଗଜା ହେଇଗଲା। ଚାର ପାଞ୍ଚ ଦିନ ବର୍ଷା ହେଇଗଲା, ଧାନଟା ମୁଇଁ ଦୁଇ ଏକର କାଟିଛେ, ଦୁଇ ଏକର ଗଜା ହେଇଗଲା, ନି କାଟିଲା ଦୁଇ ଏକର। ତାପରେ ପାଣି ତ ଏକଦମ ଖଲ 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 ବୋହିଯାଉଛି, ସବୁ ତ ଗଜା ହେଇଗଲା, କେମିତି କରି ମୋର ପରିବାର ପୋଷିବି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭାରତ ବିଶି ଯୋଡ଼ି ହୋଇଛନ୍ତି। ବାସ୍ତବିକ ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କର ସ୍ଥିତି କ'ଣ? ନିହାତି ଭାବେ ଚିନ୍ମୟ, ଜୟପାଟନା ଅଞ୍ଚଳରେ 14,210 ହେକ୍ଟର ଚାଷ ଜମିରେ ହେକ୍ଟର ପ୍ରତି 30 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା, ଯାହାକି ଅଦିନିଆ ବର୍ଷା ଲାଗି ରହିଥିବା କାରଣରୁ ଚାଷୀ ବି ସଜାଗ ହେଇପାରିଲା ନାହିଁ, ଯାହାଫଳରେ କି ଚାଷୀ ବହୁତ କ୍ଷୟକ୍ଷତିର ଭୋଗିବାକୁ ପଡ଼ିଛି। ଭାରତ ଜିଲ୍ଲା ପ୍ରଶାସନ କ'ଣ ପ୍ରତିକ୍ରିୟା ରଖୁଛି? କାରଣ ଚାଷୀମାନେ ଇଏ ମାନେ ଲଗାତାର ଭାବେ ଆମେ ଦେଖୁଛେ ଯେ ବର୍ଷା ଆସିବା ପୂର୍ବରୁ, ୟସ୍ ଆସିବା ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏବଂ ଚାଷୀମାନେ ବାରମ୍ବାର କହୁଛନ୍ତି ସେମାନଙ୍କର ଟୋକନ କାହା ପାଖରେ ନାହିଁ, କେଉଁମାନଙ୍କର ଟୋକନ ଲ୍ୟାବ୍ସ ହେଇଯାଉଛି, ଏମିତି ଅନେକ ସମସ୍ୟାର ସମାଧାନ ହୋଇପାରୁନି। ଆଉ ବର୍ତ୍ତମାନ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି କି? ନିହାତି ଭାବରେ, ଯାହାକି ଚାଷୀମାନଙ୍କର ଅମଲ ନ ସରୁଣୁ ତାଙ୍କର ଟୋକନ ପହଞ୍ଚି ଯାଇଥିଲା, ପରେ 12 ଦିନ ନ ପୂରୁଣୁ ତାଙ୍କର ଟୋକନ ଲେଫ୍ଟ ହେଇଯାଇଛି, ଯାହାକି ସେମାନେ ଅଭିଯୋଗ କରିଛନ୍ତି ଯେ ଆର୍ଏମ୍ସି ଜଣାଇଲା ପରେ ମଧ୍ୟ ତାହାର ସମାଧାନ ହବ, କିନ୍ତୁ କେବେ ହବ ତାହା ଚାଷୀଙ୍କ ପାଖରେ ନିଶ୍ଚିତ ଭାବରେ ଭରତ ବର୍ତ୍ତମାନ ଚାଷୀଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଛି, କାରଣ ବର୍ଷା ଦିନକୁ ଚାଷୀଙ୍କର ଧାନ ଏପଟେ ଗଜା ହେବାକୁ ବସିଲାଣି, ଏବଂ ମଣ୍ଡିରେ ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭରତ ଆପଣଙ୍କର ତମାମ ସୂଚନା ପାଇଁ।